ଦକ୍ଷିଣ ଓଡ଼ିଶା ବିଶ୍ୱକର୍ମା ସମାଜ ଆନୁକୂଲ୍ୟରେ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସାଙ୍କୁଡ଼ାଠାରେ ଖଲିକୋଟ ତାଲୁକା ସ୍ତରୀୟ ସାଧାରଣ ଅଧିବେଶନ ଉଦ୍ଘାଟନ ହୋଇଯାଇଛି। ଦକ୍ଷିଣ ଓଡ଼ିଶା ବିଶ୍ୱକର୍ମା ସମାଜ ଆନୁକୂଲ୍ୟରେ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସାଙ୍କୁଡ଼ାଠାରେ ଖଲିକୋଟ ତାଲୁକା ସ୍ତରୀୟ ସାଧାରଣ ଅଧିବେଶନ ଉଦ୍ଘାଟିତ ହୋଇଯାଇଛି। ତେବେ ଗୌରକିଶୋର ମହାରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଅଧିବେଶନକୁ 34 ତାଲୁକା ବିଶ୍ୱକର୍ମା ସମାଜର ସଭାପତି ସନ୍ତୋଷ କୁମାର ମହାରଣା ପତାକା ଉତ୍କୋଳନ କରି ଉଦ୍ଘାଟନ କରିବା ପରେ ଶ୍ରୀ ଜଗନ୍ନାଥ ଓ ବିଶ୍ୱକର୍ମାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ହୋମ ଯଜ୍ଞ କରିଥିଲେ। ଅନ୍ୟପଟେ ଖଲିକୋଟ ତାଲୁକା ସଭାପତି ରମେଶ ଚନ୍ଦ୍ର ମହାରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଅଧିବେଶନକୁ ମୁଖ୍ୟ ଅତିଥି ଭାବେ ସନ୍ତୋଷ କୁମାର ମହାରଣା ଓ ମୁଖ୍ୟ ବକ୍ତା ଭାବେ ହାଡ଼ିବନ୍ଧୁ ମହାରଣା ଯୋଗ ଦେଇଥିବା ବେଳେ ଅଶୋକ ମହାରଣାଙ୍କ ସମେତ ବିଭିନ୍ନ ତାଲୁକାର ସଭାପତି ଓ ସମ୍ପାଦକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଏହି ଅବସରରେ ରାଜଶ୍ରୀ ଉପାଧି ପାଇଥିବା 2 ଜଣ ଶିଳ୍ପୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅନ୍ୟପଟେ ଗୌର କିଶୋର ମହାରଣା ସ୍ୱାଗତ ଭାଷଣ ଦେଇଥିବା ସହ ମଞ୍ଚ ପରିଚାଳନା କରିଥିଲେ। ତେବେ ଏହି ସଭାରେ କୈଳାସ ମହାରଣା, ଅଚ୍ୟୁତ ମହାରଣା, ରବୀନ୍ଦ୍ର ମହାରଣା ପ୍ରମୁଖ ଯୋଗ ଦେବା ସହ 200ରୁ ଉର୍ଦ୍ଧ୍ୱ ସଦସ୍ୟ ଯୋଗ ଦେଇଥିଲେ। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ।